ବିଷୟରେ ଜାଣିବା। ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ବର୍ଣ୍ଣର ଅନ୍ୟ ନାମ କ'ଣ? ଅକ୍ଷର। ବର୍ଣ୍ଣ ଧ୍ୱନିମାନଙ୍କର ଲିଖିତ ରୂପ ହୋଇଥିବାରୁ ତାହାକୁ ଲିପି କୁହାଯାଏ। ତାହାକୁ କ'ଣ କୁହାଯାଏ? ଲିପି କୁହାଯାଏ। ଆଚ୍ଛା, ଆମର ଅନ୍ୟ ଭାଷାମାନଙ୍କରେ ମଧ୍ୟ ବର୍ଣ୍ଣ ରହିଛି, କିନ୍ତୁ ଆମର ଓଡ଼ିଆ ଭାଷାରେ 50ଟି ବର୍ଣ୍ଣ ରହିଛି। ଏମାନଙ୍କୁ ବର୍ଣ୍ଣମାଳା କୁହାଯାଏ। ଏ ଯେଉଁ ବର୍ଣ୍ଣର ସମୂହକୁ ବର୍ଣ୍ଣମାଳା କୁହାଯାଏ। ବର୍ଣ୍ଣ କ'ଣ? ଯଥା ବର୍ଣ୍ଣମାଳା ହେଉଛି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଆମେ ବର୍ଣ୍ଣ କ'ଣ ଜାଣିଲେ। ବର୍ତ୍ତମାନ ବର୍ଣ୍ଣମାନଙ୍କର ବିଭାଗୀକରଣ ବିଷୟରେ ଜାଣିବା। ବର୍ଣ୍ଣମାନଙ୍କର ବିଭାଗୀକରଣ ବିଷୟରେ ଜାଣିବା। ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ନା, ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ? ନା, ସ୍ୱରବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ ହେଉଛି ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ସ୍ୱରବର୍ଣ୍ଣ କୁହାଯାଏ। ଆମର ଓଡ଼ିଆରେ 11ଟି ସ୍ୱରବର୍ଣ୍ଣ ଅଛି, କିନ୍ତୁ ପ୍ରାଚୀନ କାଳରେ 13ଟି ବ୍ୟବହୃତ ହେଉଥିଲା। ବର୍ତ୍ତମାନ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏଇ 11ଟି ବର୍ତ୍ତମାନ ବ୍ୟବହୃତ ହେଉଛି। କିନ୍ତୁ ସେଥିରୁ ଦୁଇଟିକୁ ବାଦ ଦିଆଯାଇଛି, ରୁ ଆଉ ଲୁ, ରୁ ଆଉ ଲୁ। କିନ୍ତୁ ମୁଖ ର ବାକ୍ ଯନ୍ତ୍ର ଦେଇ ଆମେ ସ୍ୱରବର୍ଣ୍ଣ ଗୁଡ଼ିକୁ ଉଚ୍ଚାରିତ କଲାବେଳେ ତାହା ନିର୍ବାଧରେ ଉଚ୍ଚାରିତ ହୋଇଥାନ୍ତି। ସ୍ୱରବର୍ଣ୍ଣ ଦୁଇ ପ୍ରକାର, ଯଥା କ'ଣ? ନା, ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ? ନା, ହ୍ରସ୍ୱ ସ୍ୱର ହେଲା ଅ, ହର୍ଷଇ, ହର୍ଷଉ ଆଉ ରୁ। ଅ, ହର୍ଷଇ, ହର୍ଷଉ, ରୁ। କିନ୍ତୁ ଦୀର୍ଘ ସ୍ୱର ଆ, ଦୀର୍ଘଇ, ଦୀର୍ଘଉ, ଏ, ଐ, ଓ, ଔ। ଓ, ଏ, ଐ ଆଉ ଔକୁ ସଂଯୁକ୍ତ ସ୍ୱର କୁହାଯାଏ। ଐ ଆଉ ଔକୁ ସଂଯୁକ୍ତ ସ୍ୱର କୁହାଯାଏ। ଐ ଆମର ଅ ଆଉ ହର୍ଷଇକି ନେଇକିରି ହେଇଛି। ଅ